ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଯଦି ସାଧନାରେ ଉନ୍ନତି ଲାଭ କରିବାକୁ ଚାହଁ ତେବେ କପଟତା ତ୍ୟାଗ କର। କପଟ ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କରେ। ଅଳ୍ପ ବିଶ୍ୱାସ ଯୋଗୁଁ ଅନ୍ୟର ପ୍ରକୃତ ଦାନରୁ ମଧ୍ୟ ପ୍ରବଞ୍ଚିତ ହୁଏ। ତୁମେ ଲକ୍ଷ ଗଳ୍ପ କର, କିନ୍ତୁ ପ୍ରକୃତ ଉନ୍ନତି ନ ହେଲେ ତୁମେ ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। କପଟୀ ଆଶ୍ରୟ ମୋହର କଥା ସଙ୍ଗେ ସଙ୍ଗେ ଅନ୍ତରର ଭାବ ବିକଶିତ ହୁଏ ନାହିଁ। ସେଥିପାଇଁ ଆନନ୍ଦର କଥାରେ ମଧ୍ୟ ମୁହଁରେ ନୀରସତାର ଚିହ୍ନ ଦୁଷ୍ଟ ହୁଏ। କାରଣ ମୁହଁ ଖୋଲିଲେ କ'ଣ ହେବ, ହୃଦୟରେ ଭାବର ସ୍ଫୂର୍ତ୍ତି ହୁଏ ନାହିଁ। ଅମୃତମୟ ବାରି କପଟୀ ନିକଟରେ ତିକ୍ତ ଲବଣମୟ କୂଳକୁ ଯାଇ ମଧ୍ୟ ତାର ତୃଷ୍ଣା ନିବାରିତ ହୁଏ ନାହିଁ। ସରଳ ବ୍ୟକ୍ତି ଊର୍ଦ୍ଧ୍ୱ ଦୃଷ୍ଟିସମ୍ପନ୍ନ ଚାତକ ପରି, କପଟୀ ନିମ୍ନ ଦୃଷ୍ଟିର ଶାଗୁଣା ପରି। ଛୋଟ ହୁଅ, କିନ୍ତୁ ଲକ୍ଷ୍ୟ ଉଚ୍ଚ ହେଉ। ବଡ଼ ଏବଂ ଉଚ୍ଚ ହୋଇ ନିମ୍ନ ଦୃଷ୍ଟିର ସମ୍ପନ୍ନ ଶାଗୁଣା ପରି ହେବାର ଲାଭ କ'ଣ? କପଟୀ ହୁଅ ନାହିଁ, ନିଜେ ଠକାମିରେ ପଡ଼ ନାହିଁ କି ଅନ୍ୟକୁ ଠକାଅ ନାହିଁ। ଜୟ ଗୁରୁ।